ଆଜି ମୁଁ ଆପଣମାନଙ୍କ ସହିତ ଝିଲାପିର ରେସିପି ସେୟାର କରିବି। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି କ୍ରିପ୍ସି ଆଉ ଜୁସି ମଧ୍ୟ। ଏଇଭଳି କ୍ରିପ୍ସି ଜୁସି ଝିଲାପି ବନାଇବା ପାଇଁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଆଉ ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିନେବେ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଝିଲାପି ବନେଇବା ପାଇଁ ଆମେ ଫାଷ୍ଟ ଚିନି ସିରା ବନେଇବା। ଏଥିରେ ମୁଁ ଗୋଟେ ବାଉଲ ଚିନି ଦେଇଛି ଆଉ ଏଇଠି ଦେଖନ୍ତୁ, ସେ ସେମ୍ ବାଉଲରେ ମୁଁ ହାଫ୍ ବାଉଲ ପାଣି ଦେଇଛି। ତ ଚିନି ସିରା ବନେଇବା ପାଇଁ ମୁଁ ଏଠି ଗୋଟେ ଷ୍ଟିଲ୍ ବେଲା ୟୁଜ୍ କରିଛି। ଆପଣ ଏଭଳି ଯେକୌଣସି ଗାରୁଆ ଜାଗାଟେ ନେବେ, ତାହେଲେ ଯାଇକି ଯେତେବେଳେ ଝିଲାପି ଆପଣ ଏଥିରେ ପକେଇବେ, ଚିନି ସିରାରେ ସେଇଟା ଭଲ ଭାବରେ ବୁଡ଼ିକି ରହିପାରିବ। ଝିଲାପିରେ ଭଲ ଫ୍ଲେଭର ଆସିବା ପାଇଁ ମୁଁ ଏଇଠି କିଛି ଗୁଜୁରାତିକୁ ଛେଚିକି ଦେଇଛି ଆଉ ଝିଲାପି ଟିକେ କଲରଫୁଲ୍ ଦିଶିବା ପାଇଁ ମୁଁ ଏଠି ରେଡ୍ ଫୁଡ୍ କଲର ୟୁଜ୍ କରିଛି। ଏଇଟା ପୁରା ଅପସନାଲ ଅଛି। ଆପଣ ଚାହିଁଲେ ୟୁଜ୍ କରିପାରିବେ କିମ୍ବା ସ୍କିପ୍ ମଧ୍ୟ କରିପାରିବେ। ଏବେ କ'ଣ କରିବା ନା, ଏସବୁକୁ ଭଲସେ ମିକ୍ସ କରିଦେବା ଆଉ ମିଡିୟମ ଫ୍ଲେମ୍ରେ 4ରୁ 5 ମିନିଟ୍ ଫୁଟିବାକୁ ଦେବା। ଆଉ ଏବେ ଦେଖନ୍ତୁ, 4ରୁ 5 ମିନିଟ୍ ଚିନି ସିରା ଫୁଟିଗଲାଣି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଚିନି ସିରା କେମିତି ରହିବା ଦରକାର ବା କେମିତି ରହିଲେ ପରଫେକ୍ଟ ବନିବ। ତ ଆପଣମାନେ ଚାମଚରେ ଚିନି ସିରା ନେଇକି ହାତରେ ଟିକେ ଦେଖିବେ। ହାତରେ ଦେଖନ୍ତୁ, ଚିପଚିପା ଲାଗୁଛି। ଆମକୁ ଜମା ବି ଗୋଟେ ତାର ଦି ତାର ବାଲା ଚିନି ସିରା ଦରକାର ନାହିଁ। ଜଷ୍ଟ ହାଲକା ମହୁ ଭଳିଆ ଚିପଚିପା ଲାଗୁଥିବା ଦରକାର। ଏମିତି ହେଲେ ଯାଇକି ଝିଲାପି ଯେତେବେଳେ ଚିନି ସିରାରେ ପଡ଼ିବ, ଭଲସେ ସିରାକୁ ସୋକ୍ କରିପାରିବ। ଆଉ ଶେଷରେ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ଦେବା। ଆପଣ ଯଦି ଚିନି ସିରାରେ ଏମିତି ଫାଳେ ଲେମ୍ବୁ ଚିପୁଡ଼ିଛନ୍ତି, କ'ଣ ହବ ନା, ଚିନି ସିରା ଥଣ୍ଡା ହେଲା ପରେ ଆଉ ଜମା ବସିବନି। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା, ଅର୍ଥାତ୍ ଝିଲାପି ପାଇଁ ବ୍ୟାଟର ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ କପ୍ଟେ ଆଉ ସେଥିରେ ନେଇଛି ଗୋଟେ କପ୍ ମଇଦା। ଆଉ ଝିଲାପିକୁ ଟିକେ ଖାସ୍ତା କୁରକୁରା କରିବା ପାଇଁ ମୁଁ ନେଇଛି ଏଠି ଗୋଟେ ଚାମଚ ଘିଅ। ଘିଅକୁ ମୁଁ ଏଠି ମେଲ୍ଟ କରି ଆଣିଛି। ଏବେ ଆମେ ଘିଅ ଆଉ ମଇଦାକୁ ଭଲସେ ହାତରେ ଚକଟି ଚକଟି ମିଶେଇବା, ଯେମିତିକି ଘିଅ ମଇଦାରେ ସବୁଆଡେ ଭଲସେ ମିଶିଯିବ। ଏଠି ଦେଖନ୍ତୁ, ମୁଁ ଘିଅକୁ ମଇଦା ସହିତ ଭଲସେ ମିଶେଇ ଦେଇଛି। ଯେମିତି ଜାଣିଛନ୍ତି, ଝିଲାପି ଟିକେ ହାଲକା ଖଟା ଖଟା ଲାଗେ ବା ସେଇ ଟେଷ୍ଟ ଆଣିବା ପାଇଁ ମୁଁ ଏଠି ଦହି ୟୁଜ୍ କରିଛି। ଏବେ ଆମେ ଏଥିରେ ପାଣି ଆଡ୍ କରିବା। ପାଣିକୁ ଏକାଥରେ ମିଶେଇବେନି, ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବେ ମିଶେଇବେ। ଗୋଟିଏ ଡିରେକ୍ସନରେ ଯେତେ ଆପଣ ଏହାକୁ ଭଲସେ ମିଶେଇବେ, ଝିଲାପି ସେତିକି ଖାସ୍ତା ଆଉ କୁରକୁରା ବନିବ। ଭଲ ଭାବରେ ମିଶେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଏହାର କନସିଷ୍ଟାନ୍ସି କେମିତି ରହିବା ଦରକାର। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଆପଣ ଯେତେବେଳେ ବ୍ୟାଟରକୁ ଉପରୁ ତଳକୁ ପକେଇବେ ନା, ସେ ଗୋଟେ ଫ୍ଲୋରରେ ପଡ଼ିବ। ଅର୍ଥାତ୍ ବ୍ୟାଟର ବେଶୀ ମୋଟା କିମ୍ବା ପତଳା ନୁହେଁ, ମିଡିୟମ କନସିଷ୍ଟାନ୍ସିରେ ରହିବ। ଏବେ ଆମେ ଲାଷ୍ଟରେ ଦେଇଦେବା ଇନୋ। ଯେହେତୁ ଆମେ ଇନଷ୍ଟାଣ୍ଟ ବନଉଛେ, ତ ଆମେ ଇନୋର ୟୁଜ୍ କରିବା। ତ ଗୋଟେ କପ୍ ମଇଦା ପାଇଁ ମୁଁ ଏଠି ଟୋଟାଲ ଛୋଟ ପ୍ୟାକେଟ ଇନୋ ଆଡ୍ କରିଛି। ଆଉ ଇନୋକୁ ଆକ୍ଟିଭେଟ୍ କରିବା ପାଇଁ ତା ଉପରେ 2-3 ଚାମଚ ପାଣି ଦେଇ ସେ ସବୁକୁ ଭଲ ଭାବରେ ମିକ୍ସ କରି ନେବା। ଝିଲାପି ବନେଇବା ପାଇଁ ମୁଁ ଏଠି ଦହି ପ୍ୟାକେଟକୁ ଭଲସେ ଧୋଇକି ୟୁଜ୍ କରିଛି। ତ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଝିଲାପି ବନେଇବା ପାଇଁ ମୁଁ କ୍ଷୀର କିମ୍ବା ଦହି ପ୍ୟାକେଟକୁ ୟୁଜ୍ କରିଛି। ତ ସେଥିପାଇଁ କ'ଣ କରିବେ ନା, ଗୋଟେ ଗ୍ଲାସ ଉପରେ ଦହି କିମ୍ବା କ୍ଷୀର ପ୍ୟାକେଟକୁ ଖୋଲିକି ଏମିତି ରଖିଦେବେ, ଯାହାଦ୍ୱାରା କି ବ୍ୟାଟରକୁ ଆମେ ସ୍ମୁଥଲି ଭରି ପାରିବା। ଏବେ ଆମେ ଏଥିରେ 2-3 ବଡ଼ ଚାମଚ ବ୍ୟାଟରକୁ ଭରିଦେବା। ୟାକୁ ଟାଇଟ୍ କରି ରଖିବେ। ଯେତିକି ଧରୁଛି ସେତିକି ଭରିବେ ଆଉ ଉପରେ ଗୋଟେ ରବରଟେ ଟାଇଟ୍ କରି ବାନ୍ଧିଦେବେ ଆଉ ତଳପଟୁ ଗୋଟେ କର୍ଣ୍ଣରରୁ ଗୋଟେ କଟ୍ ଲଗେଇବେ। ଯେତିକି ସାଇଜର ଝିଲାପି ବନେଇବାକୁ ଚାହୁଁଛନ୍ତି, ସେତିକି ସାଇଜର କଟ୍ ଲଗେଇବେ। ଝିଲାପି ବନେଇବା ପାଇଁ ଏମିତି ଫ୍ଲାଟ୍ କଡ଼େଇ କିମ୍ବା ପ୍ୟାନ୍ଟେ ନେବେ, ଯେଉଁଥିରେ କି ଝିଲାପି ସେପ୍ ଭଲ ଆସିବ। ତ ଏବେ ଏଇଠି ଦେଖନ୍ତୁ, 2-3 ଟୋପା ବ୍ୟାଟରକୁ ଆପଣ ତେଲରେ ପକାଇବେ ଆଉ ଯଦି ସେଇଟା ସାଙ୍ଗେ ସାଙ୍ଗେ ଉପରକୁ ଭାସି ଆସୁଛି, ଜାଣିବେ ଯେ ତେଲ ପରଫେକ୍ଟ ଗରମ ଅଛି। ଏବେ ଦେଖନ୍ତୁ, ଝିଲାପି ବନେଇବା ମୁଁ ଷ୍ଟାର୍ଟ କରୁଛି। ରାଉଣ୍ଡ ରାଉଣ୍ଡ କରି ଆପଣ ଏମିତି କରିବେ। ଯେତିକି ବଡ଼ ସାଇଜର କରିବାକୁ ଚାହୁଁଛନ୍ତି, ସେତିକି ରାଉଣ୍ଡ କରିବେ ଆଉ ଲାଷ୍ଟ ଡ୍ରପଟା ଝିଲାପି ଉପରେ ଏମିତି ପକେଇବେ, ତାହେଲେ ଝିଲାପି ଖୋଲିବନି। ଆଉ ଥଣ୍ଡା ତେଲରେ ଝିଲାପି ବ୍ୟାଟର ପକାଇଲେ ଝିଲାପି ଫ୍ଲାଟ୍ ବନିବ। ଆଉ ପ୍ୟାନରେ ଯେତିକି ଧରୁଛି, ଆପଣ ସେତିକି ଝିଲାପି ପକାନ୍ତୁ। ଅତ୍ୟଧିକ ପକେଇବେନି। ବେଶୀ ପକେଇଲେ ଅଏଲ ହିଟ୍ କମିଯିବ ଆଉ ଝିଲାପି ଭଲ ଭାବରେ ଫୁଲିବନି। ତ ଝିଲାପି 3-4ଟା ପକେଇ ସାରିବା ପରେ ଫ୍ଲେମକୁ ମିଡିୟମରେ ରଖିକି ୟାକୁ ହାଲକା ଗୋଲ୍ଡେନ କଲର ହେବା ପର୍ଯ୍ୟନ୍ତ ଛାଣି ନେବେ। ତ ଏଇଠି ଦେଖନ୍ତୁ, ଝିଲାପି ଗୁଡ଼ିକ ଆମର ହାଲକା ଗୋଲ୍ଡେନ କଲର ହୋଇକି ଫ୍ରାଏ ହୋଇଗଲାଣି। ତ ଏବେ କ'ଣ କରିବା ନା, ଝିଲାପି ଗୁଡ଼ିକୁ ଆମେ କାଢ଼ି ନେଇ ଡାଇରେକ୍ଟ ଚିନି ଶିରାରେ ପକେଇ ନେବା। ତ ଆଉ ଗୋଟେ କଥା ଏଇଠି କହି ନେଉଛି, ଯେତେବେଳେ ବି ଆପଣ ଝିଲାପି ଚିନି ଶିରାରେ ପକେଇବେ, ଶିରା ଟିକେ ହାଲକା ଉଷୁମ ଥିବା ଦରକାର। ସେ ହୋଲି ହେଉ କି ଦିୱାଲି, ତ ଏଇଭଳି କ୍ରିପ୍ସି ଆଉ ଜୁସି ଜିଲାପି ଘରେ ଥରେ ନିଶ୍ଚୟ ବନାନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ଧନ୍ୟବାଦ।